ଆଏ ବିଜେଡ଼ି କାହିଁ ଏତେ ତୁମେ କର୍ଣ୍ଣ କର୍ଣ୍ଣ ହେଉଛ ହେ ବୋଧେ କହିଦେଇଛି କହିଦେଇଛି ଟିକେ ପେଲି ଦେଇଛି ପେଲି ଦେଇଛି ଜୟନାରାମ ମିଶ୍ର ଆଉ ସେ କେମିତି ପେଲି ଦେଲା ଆଉ ସେ କେମିତି ପେଲି ଦେଲା ମୁଁ ଗୋଟେ ଉଦାହରଣ ଦେଉଛି ମୋତେ ଡାକିଲ କଳିଙ୍ଗ ଷ୍ଟାଡିୟମ ଜୁନିୟର ୱାର୍ଲଡ କପ୍ ହକି ଫୁଟବଲ ମୁଁ ଗଲି ପ୍ରଥମ ଛାଡ଼ି ଦେଲ ଦ୍ୱିତୀୟ ଛାଡ଼ି ଦେଲ ତୃତୀୟ ମୋତେ ଗୋଟେ ଫରେନର୍ କହିଲା ଟିକେଟ୍ ପ୍ଲିଜ୍ ମୁଁ କହିଲି ପାସ୍ ପ୍ଲିଜ୍ ନା ନୋ ପାସ୍ ସିଷ୍ଟମ୍ ମୋ ବାହାରଟାକୁ ଧରି ପକାଇଲା ପୋଲିସ ଅଛନ୍ତି ଲୋକ ଅଛନ୍ତି ଓଡ଼ିଆ ଲୋକ ଅଛନ୍ତି ସବୁ ଅଛନ୍ତି ମୁଁ ତାକୁ ଗୋଟେ ନେଡ଼େ ପକାଇଲି ଯେ କାଚ ଉଙ୍ଗିନି ପଡ଼ିଲା ସେ ଫରେନର୍ରେ ପଡ଼ିକି ଦୌଡ଼ିଲା ଖାଲି ନା ନାଇଁ ସମ୍ମାନର କଥା ସମ୍ମାନର କଥା ସେ ଜୟନାର ବିଷୟରୁ କାହିଁ ପାଇଁ ଦୌଡ଼ିଲା କ'ଣ ପାଇଁ ତୁମେ କେସ୍ ପେଲିବା ପାଇଁ ସେ ଗୋଟେ ବିରୋଧୀ ଦଳ ନେତା ବିଜେଡ଼ି ବେଶୀ ମାତନି ବେଶୀ ଘେରଉ ଦେଖାଅନି ବେଶୀ ମାଇପକୁ ଆଣି ଠିଆ କରନି ଭଡ଼ାରେ ଆଣିକିରି ଭୁବନେଶ୍ୱର ଠିଆ କରଉଛ ସବୁ ଆମେ ସବୁ ଦେଖୁଛୁ ଆମରି ଭୁବନେଶ୍ୱର ଲୋକ ଏଗୁଡ଼ାକରେ ମାତନି